ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଗ୍ୟାସ୍ ନାହିଁ, ଚୁଲିରେ ରୋଷେଇ ଚାଲିଲା। ଉପମା କରୁଛି ଘରେ ସକାଳର ଜଳଖିଆ ପାଇଁ, କାହିଁକିନା ପିଲାମାନେ ସବୁ ଟିଉସନ୍ ଯାଇଛନ୍ତି। ସେମାନେ ଆସିଲା ଭିତରେ ଛତୁଆ ଖାଇକି ଯାଇଛନ୍ତି। ଯେହେତୁ 9ଟା ବେଳକୁ ଆସିବେ, ଆଉ ଟିକେ ଜଳଖିଆ ନ ଖାଇଲେ ହେବନି, ସେଥିପାଇଁ ଉପମା କରୁଛି। ଇଏ ଏଠି ମା ପୁଅ ଯାକ ବସିଛନ୍ତି। ସେ ଭଉଣୀ ତ ଗାଧେଇନି, ବସିଛନ୍ତି ମା ପୁଅ। ତାଙ୍କର ଗୋଟେ ଗୁଲି ଗପ ଲାଗିଛି। ଇଏ ଆସିକି ମୋତେ ଭାବ ଚୁପ୍ କରିକି ହସୁଛି ଦାନ୍ତକୁ ଦେଖେଇକି। ସେ ତାପରେ ଉପମା ହେଇଗଲା। ଉପମା ହେବା ପରେ ଭଉଣୀକି ଦେଲି ଖାଇବା ବୋଲି। ତାକୁ ଦେଇ ସାରିକି ମୁଁ ଏଠୁ ଚୁଲିରେ ଭାତ ବସାଇବାକୁ ଲାଗିଲି, କାହିଁକିନା ଯେହେତୁ ଶାଗ ଭାଉଜ ଏଠି ବାଛୁଛି, ମୁଁ ଏଠି ଭାତ ପାଣି ବସେଇଛି। ଭାତ ପାଣି ବସେଇଛି, ଭାଉଜ ତାର ସେ ମୋତେ ଗୋଟେ ଗୋଟେ ଆଣିକି ବଢ଼ଉଛି। ଏଇଠି ଭାତ ଏଠି ଫୁଟିଗଲାଣି, ସେ ଭାଉଜ ଶାଗ ଭାଜି ସାରିଲାଣି। ଇଏ ଏଠି ପିଇସି ପୁତୁରା ଫାଇଟିଂ ଲାଗିଲେ, କାହିଁକିନା ମୋ ପୁତୁରା ଟିକେ ଜିଦ୍ଦି କରୁଛି। ତାକୁ ରାଗ ହେବାରେ ସେ ସାନ ଭଉଣୀକି ବାରି ପକାଉଛି। ଇଏ ତ ପିଇସି ପୁତୁରା ଟିକେ ଫାଇଟିଂ ଜୋରସୋରିଆ ଲାଗିଲେ। ଆମେ ସବୁ ତାଙ୍କୁ ଛଡ଼େଇବାକୁ ଗଲୁ। ଏଠି ତା ମାମା ବି ଛଡ଼ଉଛି ଏମିତିକି, ସେ ହାତ ବି ଛାଡ଼ୁନି। ଜୋରସୋରିଆ ମାଡ଼ମାଡ଼ି ପିଇସି ପୁତୁରା ଲାଗିଲେ। ଏଠି ଶାଗ ଭାଜିଲି। ଶାଗ ଭାଜି ସାରି ମାନେ ସାଙ୍ଗମାନେ, ଚୁଲିରେ ଏତେ କଷ୍ଟ ଲାଗୁଛି କାଠ ନ ଜଳିବାକୁ, ଧୂଆଁ ହେଇକି। ମାନେ ଏଥର ଚୁଲିଟାକୁ ଟିକେ ବଡ଼ ହେଇଯାଇଛି। ଛୋଟ ଚୁଲିଟା ପକାଇଦେଲେ ଚୁଲିକି କରେଇ ସମାନ ହେଇଯାଉଛି, ଧୂଆଁ ଯାଉନି। ଏତେ ଅଣନିଶ୍ୱାସୀ ଲାଗୁଛି, କହିବା କଥା ନାହିଁ। ତାପରେ ପୋଟଳ ଭେଣ୍ଡି ଭଜା ହେଇଛି। ଏଠି ପୋଇ ପତ୍ର ପିଠଉ ବୋଲି ହେଇଛି, ବସିଛି। ବାଇରେ ଅବଶ୍ୟ ଆମର ଶାଗ ଗଛ ଅଛି, ଭଲ ଟେଷ୍ଟ ଶାଗ ତ। ଆଉ ସେ ଇଚ୍ଛା ହେଲା, ଭଉଣୀ ଯାଇକି ତୋଳିକି ଆଣିଲା, ଭାଜିକି ଖାଉଛି ବୋଲିକି। ଆଉ ଏପଟେ ଦ୍ୱିପହରେ ଚାଲା, ନଣନ୍ଦ ଭାଉଜ ତିନି ଜଣ ଆଗ ଯେଉଁ ବିରି ଆଣିକି ଥୋଇଥିଲୁ, ପାଛୁଡ଼ା ପାଛୁଡ଼ି କରିକି ଖାଇ ବସିଲୁ। ଟମାଟୋ ପାଗ କରିକି ଭଜା ଭାଜି ଦେଖ ଯାହା ଯାଇଥାଏ। ଏବେ ବିରି ଆମର ଜୋରସୋରିଆକି ତିନି ଜଣ ଆଗ ତିନିଟା ଚଲା ଧରିକି ନଣନ୍ଦ ଭାଉଜ ତିନି ଜଣ ଯାକ ବସିଲୁ, କାହିଁକିନା ବିରି ଗୁଡ଼ା ପୋକ ହେଇଗଲାଣି, ଶୁଖା ହେଇନି, ଯେହେତୁ ନନାଙ୍କର ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି। ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଟିକେ ବାହାରିଲୁ ଦୋକାନକୁ, କିଛି ଜିନିଷ କିଣିବାର ଥିଲା। ଯାଇକି ଷ୍ଟେସନ୍ ଦୋକାନରେ ପହଞ୍ଚିଗଲୁ। ସେଠି ମୋର ସାଙ୍ଗ ଦେଖା ହେଇଗଲା। ବହୁତ ଦିନ ହେଲା ଦେଖିନଥିଲି ତାକୁ। ବହୁତ ଖୁସି ଲାଗିଲା, ଯେହେତୁ ତାର ମୋର ଦେଖା ଦେଖି କେତେ 4-5 ବର୍ଷ ପରେ ମୋ ସାଙ୍ଗରେ ମୋର ଦେଖା ଦେଖି ହେଲା। ବହୁତ ଖୁସି ଲାଗିଲା। ତାପରେ ଜିନିଷ ଦେଖିଲୁ। ଏଇଟା ଇମିଟେସନ୍ 1 ଗ୍ରାମ ଗୋଲ୍ଡ, ଭଲ ଲାଗିଲା। ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଦେଖି ସାରିକି ଇଚ୍ଛା ତ ହେଉଥାଏ, କିନ୍ତୁ ମେନ୍ ହେଉଛି ସାଙ୍ଗମାନେ ଲଗେଇଲା ମାନେ କଳା ପଡ଼ିଯାଏ ମୋ ଦେହରେ। ତାପରେ ରାତିରେ ମୋ ପୁଅ ପଖାଳ ଭାତ ଖାଉଛି ପାଗ କରିକି, ଘାଣ୍ଟ ତରକାରୀ ହେଇଛି। ସେ ଯେହେତୁ ରୁଟି ଖାଇବାକୁ ସାଙ୍ଗମାନେ ତାକୁ ଭଲ ନାହିଁ, ସେ କେବେ ରୁଟି ଖାଇବାକୁ ମଙ୍ଗେନି। ଆମେ ଏଠି ଦୁଇ ଭଉଣୀ ଯାକ ରୁଟି ତରକାରୀ ଖାଇବୁ ବୋଲି ଭାଉଜ ସେପଟୁ ତରକାରୀ ବାଢ଼ିକି ଦେଉଛି। ଏପଟେ ଆମେ ରୁଟି ଦେଲା, ଆମେ ରୁଟି ତରକାରୀ ଖାଇଲୁ। ସେ ଇଏ ମା ପୁଅ ଯାକ, ପୁଅକୁ ଘୁମ ଜୋରିଆ ସରେ, ସାଙ୍ଗମାନେ ଆସିଲାଣି, ନିଦ ଜୋରସୋରିଆ। ସିଏ ପଖାଳ ଖାଉଛି, ଆମେ ସାଙ୍ଗମାନେ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ